ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସିମିଳିପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଫଗୁଣାମାଲ ଗ୍ରାମରେ G20 ଅବସରରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜନଶିକ୍ଷଣ ସଂସ୍ଥା ବୌଦ୍ଧ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସଂସ୍ଥାର କ୍ଷେତ୍ର ସଂଯୋଜିକା ସୁନୀତ ମହାରଣା ଅଧ୍ୟକ୍ଷତା କରିଥିଲେ। G20 ଜନଭାଗିଦାରୀ କାର୍ଯ୍ୟକ୍ରମ ଅବସରରେ ସ୍ୱଚ୍ଛତା ଅଭିଯାନ ଓ ସାନିଟାରୀ ପ୍ୟାଡ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ୱାର୍ଡ ମେମ୍ବର ବିରୂପାକ୍ଷ ମେଣ୍ଡୁଲି, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସୁନୀତି ମହାରଣା ସ୍ୱଚ୍ଛତା, ଋତୁସ୍ରାବ ସମୟରେ ପରିଷ୍କାର ପରିଚ୍ଛନ୍ନତା, ପରିବେଶ ସଫା ସୁତୁରା ରଖିବା ଆଦି ଉପରେ ସଚେତନ କରିବା ସହ G20 ଉପରେ ଆଲୋଚନା କରିଥିଲେ। ଜନଶିକ୍ଷଣ ସଂସ୍ଥାର ପ୍ରଶିକ୍ଷକ ପ୍ରମୋଦ କୁମାର ରଣା ଓ ସ୍ୱାଧୀନ ମେଣ୍ଡୁଲି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।